ନମସ୍କାର, ଆପଣ ଦେଖୁଛନ୍ତି ସାର୍ଥକ ଓଡ଼ିଆ ଲାଇଭ୍। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବର୍ଷା ହେଲେ ସମଗ୍ର ହସ୍ପିଟାଲ ପରିସରରେ ପାଣି ବୁଡ଼ି ଯାଉଛି। ରୋଗୀ ଓ ସେମାନଙ୍କ ପରିଜନ ଆଣ୍ଠୁଏ ପାଣି ଭିତରେ ଚାଲି ଚିକିତ୍ସା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟଙ୍କ ଦାବି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିକାଶମୂଳକ କାମ ହେଉଥିଲେ ମଧ୍ୟ କିଛି ମାସ ମଧ୍ୟରେ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାମ ଭାଙ୍ଗି ଯାଉଛି। ଏହା ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏହି ଅଭିଯୋଗଗୁଡ଼ିକୁ ସ୍ୱାଧୀନ ଯାଞ୍ଚ ହୋଇନାହିଁ। ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କର ସ୍ୱାସ୍ଥ୍ୟସେବା ପାଇଁ ଥିବା ଏହି ହସ୍ପିଟାଲର ଅବସ୍ଥା ଯଦି ଏଭଳି ରହେ, ତେବେ ରୋଗୀମାନେ କିପରି ସୁରକ୍ଷିତ ଭାବେ ଚିକିତ୍ସା ପାଇବେ? ସ୍ଥାନୀୟ ଲୋକ ଦ୍ରୁତ ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର, ଭଲ ମାନର ନିର୍ମାଣ କାମ ଏବଂ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି।